ରାତିରେ ଖାଇପି ପରିବାର ସହ ଶୋଇଥିଲେ। ହେଲେ କିଏ ଜାଣିଥିଲା ଆଜି ତାଙ୍କର ଶେଷ ଦିନ ହେବ ବୋଲି। ଠିକ ରାତି 3ଟାରେ ନାବାଳକର ହାତର ଆଙ୍ଗୁଳିକୁ କାମୁଡ଼ି ଦେଇଥିଲା ବିଷଧର ସାପ। ଆଉ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ସନପୁରିଆ ଗ୍ରାମରେ। ମିଳିଥିବା ସୂଚନା ଅନୁସାରେ ଗ୍ରାମର ଚାନ୍ଦ୍ରାଇ ହେମ୍ରମଙ୍କ ନାବାଳକ ପୁଅ ଧାନ ମେମ୍ରମ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଗତକାଲି ରାତିରେ ଘର ପିଣ୍ଡାରେ ଶୋଇଥିବା ବେଳେ ସାପ କାମୁଡ଼ି ଦେଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ବାରିପଦା PRM ହସ୍ପିଟାଲକୁ ଅଣାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଏନେଇ ମୋରଡ଼ା ପୋଲିସ 20/22ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରାଇଥିବା ଜଣାପଡ଼ିଛି। ତେବେ ମୃତକଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ତାଙ୍କର ପରିବାରକୁ ସରକାର ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଏ ଛୁଆଟା ରାତିରେ କେଉଁ କ'ଣ କାମୁଡ଼ି ଦେଲା ନା କିସ କରିଦେଲା, ସାପ ରକମ ଆମେ ସନ୍ଦେହ କରୁଛୁ। ଛୁଆ ତ ନାହିଁ ନା, ଏଇଟା ଆମକୁ ଜଣା ହେଇଥିଲା 3:30 ବେଳେ। ଛୁଆଟା କ'ଣ ହେଇଗଲା, ରାତିରେ ଖାଲି ପାଟି କରିଲା, ମୋତେ କିସ କାଳେ କାମୁଡ଼ି ଦେଲା, ସାପଟା କାମୁଡ଼ିଲା, କିସ କାମୁଡ଼ିଲା, ଆଉ ଉଠିଲାକୁ ତ ହାତ ଖାଲି ହଲୁଛୁ। ହସ୍ପିଟାଲ ରାତିରେ ଯିଏ ମୁଁ କ'ଣ କରିବି କ'ଣ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। जिंदगी ने फिर से जिंदगी से मिला दिया मुझे। एक साई सबुरी हॉस्पिटल बालाकाटी भुवनेश्वर।